ହାଏ ପିଲାମାନେ, ଏଚ୍ ଏସ୍ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ପିଲାମାନେ, ଆଜି ଦେଖିବା ପିଲାମାନେ, ସବୁ ପନିପରିବାର ଇଂଲିଶରେ ଏବଂ ଓଡ଼ିଆରେ ନାଁ ଗୁଡ଼ିକ କ'ଣ ଅଛି ବା ନେମିଂ ଗୁଡ଼ିକ କ'ଣ ଅଛି। ପିଲାମାନେ, ସମସ୍ତ ଭେଜିଟେବୁଲର ନେମ୍ ଇଂଲିଶରେ ଆଣ୍ଡ ଓଡ଼ିଆରେ ଆମେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ପିଲାମାନେ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ। ପିଲାମାନେ, thank you. ଚ୍ୟାନେଲକୁ ଷ୍ଟାର୍ଟ କରିବା ସମ୍ପୂର୍ଣ୍ଣ ଭିଡ଼ିଓଟି। ବିଟ୍କୁ ଇଂଲିଶରେ କ'ଣ କହିବା ପିଲାମାନେ? ବିଟ୍ ରୁଟ୍। ପିଲାମାନେ, ବିଟ୍କୁ ଇଂଲିଶରେ କ'ଣ କହିବା? Beet root. ତାପରେ ପିଲାମାନେ, ପାଳଙ୍ଗ। ପାଳଙ୍ଗକୁ ଇଂଲିଶରେ କ'ଣ କହିବା? ସ୍ପିନାଚ୍। ପାଳଙ୍ଗ ଶାଗକୁ କ'ଣ କହିବା? ସ୍ପିନାଚ୍। ତାପରେ ପିଲାମାନେ, କଖାରୁ। କଖାରୁକୁ କ'ଣ କହିବା? ପମ୍ପକିନ୍। ପିଲାମାନେ, କଖାରୁର ଇଂଲିଶ ହେଉଛି ପମ୍ପକିନ୍। ତାପରେ ପିଲାମାନେ, କନ୍ଦମୂଳ। କନ୍ଦମୂଳକୁ ଇଂଲିଶରେ କ'ଣ କହିବା? ସୁଇଟ୍ ପଟାଟୋ ନହେଲେ ୟଙ୍ଗ। ପିଲାମାନେ, ସୁଇଟ୍ ପଟାଟୋ ନହେଲେ ୟଙ୍ଗ କନ୍ଦମୂଳକୁ ଇଂଲିଶରେ କହିବା। ତାପରେ ପିଲାମାନେ, ଦେଖିବା ସିମଲା ଲଙ୍କା। ସିମଲା ଲଙ୍କାକୁ ଇଂଲିଶରେ କ'ଣ କହିବା? କ୍ୟାପ୍ସିକମ୍। କ୍ୟାପ୍ସିକମ୍ ବା ବେଲ୍ ପେପର। ଓକେ, ନେକ୍ସଟ ପିଲାମାନେ, ମୂଳା। ମୂଳାକୁ ଇଂଲିଶରେ କ'ଣ କହିବା? ରାଡ଼ିସ୍। ପିଲାମାନେ, ମୂଳାକୁ ଇଂଲିଶରେ କ'ଣ କହିବା? ରାଡ଼ିସ୍। ପିଲାମାନେ, ଛଚିନ୍ଦ୍ରାକୁ ଇଂଲିଶରେ କ'ଣ କହିବା? ସ୍ନେକ୍ ଗର୍ଡ। ସ୍ନେକ୍ ଗର୍ଡ। ପିଲାମାନେ, ଜହ୍ନିର ଇଂଲିଶ ହେଉଛି ରିଚ୍ ଗର୍ଡ। ପିଲାମାନେ, ଜହ୍ନିର ଇଂଲିଶ ହେଉଛି ରିଚ୍ ଗର୍ଡ। ନେକ୍ସଟ ପିଲାମାନେ, କଞ୍ଚା କଦଳୀକୁ କ'ଣ କହିବା ଇଂଲିଶରେ? ର ବାନାନା। ର ବାନାନା। ପିଲାମାନେ, କୁନ୍ଦୁରିକୁ ଇଂଲିଶରେ କ'ଣ କହିବା? Ivy gourd. Ivy gourd. Next ପିଲାମାନେ, ପଣସ କଠା। ପଣସ କଠାକୁ ଇଂଲିଶରେ କ'ଣ କହିବା? ଗ୍ରୀନ୍ ଜ୍ୟାକ୍। ପିଲାମାନେ, ଗ୍ରୀନ୍ ଜ୍ୟାକ୍। ଝୁଡ଼ୁଙ୍ଗ ଛୁଇଁକୁ ପିଲାମାନେ କ'ଣ କହିବା? ଷ୍ଟ୍ରିଙ୍ଗ ବିନ୍ସ। ପିଲାମାନେ, ଝୁଡ଼ୁଙ୍ଗ ଛୁଇଁକୁ ଇଂଲିଶରେ ହେଉଛି ଷ୍ଟ୍ରିଙ୍ଗ ବିନ୍ସ। ତାପରେ ପିଲାମାନେ, ଟମାଟରକୁ ଇଂଲିଶରେ କ'ଣ କହିବା? ଟମାଟୋ। ପିଲାମାନେ, ଟମାଟରକୁ ଇଂଲିଶରେ କ'ଣ କହିବା? ଟମାଟୋ। ନେକ୍ସଟ ପିଲାମାନେ, ଆଳୁକୁ ଇଂଲିଶରେ କ'ଣ କହିବା? ପଟାଟୋ। ନେକ୍ସଟ ପିଲାମାନେ, ଆଳୁକୁ କ'ଣ କହିବା? ପଟାଟୋ। ନେକ୍ସଟ ପିଲାମାନେ, ଫୁଲକୋବିକୁ ଇଂଲିଶରେ କ'ଣ କହିବା? କଲିଫ୍ଲାୱାର। ପିଲାମାନେ, ଫୁଲକୋବିକୁ ଇଂଲିଶରେ କ'ଣ କହିବା? କଲିଫ୍ଲାୱାର। ସେମିତି ପିଲାମାନେ, ବନ୍ଧାକୋବିକୁ ଇଂଲିଶରେ କ'ଣ କହିବା? କ୍ୟାବେଜ୍। ପିଲାମାନେ, ବନ୍ଧାକୋବିର ଇଂଲିଶ ହେଉଛି କ୍ୟାବେଜ୍। ନେକ୍ସଟ ପିଲାମାନେ, ବାଇଗଣକୁ ଇଂଲିଶରେ କ'ଣ କହିବା? ବ୍ରିଙ୍ଗଜାଲ। ପିଲାମାନେ, ବାଇଗଣକୁ ଇଂଲିଶରେ କହିବା ବ୍ରିଙ୍ଗଜାଲ। ନେକ୍ସଟ ପିଲାମାନେ, ସଜନା ଛୁଇଁକୁ ଇଂଲିଶରେ କ'ଣ କହିବା? ଡ୍ରମ୍ ଷ୍ଟିକ୍। ପିଲାମାନେ, ସଜନା ଛୁଇଁକୁ ଇଂଲିଶରେ କହିବା ଡ୍ରମ୍ ଷ୍ଟିକ୍। ପିଲାମାନେ, ନେକ୍ସଟ ହେଉଛି ଭୃସୁଙ୍ଗ ପତ୍ରକୁ ଇଂଲିଶରେ କହିବା କରି ଲିଭ୍ସ। ପିଲାମାନେ, ଭୃସୁଙ୍ଗ ପତ୍ରକୁ ଇଂଲିଶରେ କ'ଣ କହିବା? କରି ଲିଭ୍ସ। ନେକ୍ସଟ ପିଲାମାନେ, ମେଥି ଶାଗକୁ ଇଂଲିଶରେ କ'ଣ କହିବା? ଫେନୁଗ୍ରିକ୍ ଲିଭ୍ସ। ଫେନୁଗ୍ରିକ୍ ଲିଭ୍ସ। ନେକ୍ସଟ ପିଲାମାନେ, ଭେଣ୍ଡିକୁ ଇଂଲିଶରେ କ'ଣ କହିବା? ଲେଡି ଫିଙ୍ଗର। ପିଲାମାନେ, ଭେଣ୍ଡିକୁ ଇଂଲିଶରେ କ'ଣ କହିବା? Lady finger. Next ପିଲାମାନେ, ଛତୁକୁ ଇଂଲିଶରେ କ'ଣ କହିବା? ମସରୁମ୍। ପିଲାମାନେ, ଛତୁକୁ ଇଂଲିଶରେ କ'ଣ କହିବା? ମସରୁମ୍। ନେକ୍ସଟ ପିଲାମାନେ, ପିଆଜକୁ ଇଂଲିଶରେ କ'ଣ କହିବା? ଓନିଅନ୍। ପିଲାମାନେ, ପିଆଜକୁ ଇଂଲିଶରେ କ'ଣ କହିବା? ଓନିଅନ୍। ନେକ୍ସଟ ପିଲାମାନେ, ମଟର ଛୁଇଁକୁ ଇଂଲିଶରେ କ'ଣ କହିବା? ଗ୍ରୀନ୍ ପିସ୍। ପିଲାମାନେ, ମଟର ଛୁଇଁକୁ ଇଂଲିଶରେ କ'ଣ କହିବା? Green piece. Next ପିଲାମାନେ, ନୀଳ ଲଙ୍କାକୁ ଇଂଲିଶରେ କ'ଣ କହିବା? ଗ୍ରୀନ୍ ଚିଲି। ପିଲାମାନେ, ନେକ୍ସଟ ହେଉଛି ନାଲି ଲଙ୍କାକୁ ଇଂଲିଶରେ କ'ଣ କହିବା? Red chilli. ନାଲି ଲଙ୍କାକୁ କ'ଣ କହିବା? Red chilli. Next ଦେଖିବା। ନେକ୍ସଟ ପିଲାମାନେ, କାକୁଡ଼ିକୁ ଇଂଲିଶରେ କ'ଣ କହିବା? କୁକୁମ୍ବର। ପିଲାମାନେ, କାକୁଡ଼ିକୁ ଇଂଲିଶରେ କ'ଣ କହିବା? କୁକୁମ୍ବର। ପିଲାମାନେ, ନେକ୍ସଟ ରସୁଣକୁ କ'ଣ କହିବା? ଗାର୍ଲିକ୍। ପିଲାମାନେ, ରସୁଣକୁ କ'ଣ କହିବା? ଗାର୍ଲିକ୍। ପିଲାମାନେ, ଅଦାକୁ ଇଂଲିଶରେ କ'ଣ କହିବା? ଜିଞ୍ଜର। ପିଲାମାନେ, ଅଦାକୁ କ'ଣ କହିବା? ଜିଞ୍ଜର। ପିଲାମାନେ, କଲରାକୁ ଇଂଲିଶରେ କ'ଣ କହିବା? ବିଟର ଗର୍ଡ। ପିଲାମାନେ, କଲରାକୁ ଇଂଲିଶରେ କ'ଣ କହିବା? Bitter gourd. Next ପିଲାମାନେ, ପାଣି କଖାରୁକୁ ଇଂଲିଶରେ କ'ଣ କହିବା? ରାଉଣ୍ଡ ଗର୍ଡ। ପିଲାମାନେ, ପାଣି କଖାରୁକୁ ଇଂଲିଶରେ କ'ଣ କହିବା? ରାଉଣ୍ଡ ଗର୍ଡ। ପିଲାମାନେ, ନେକ୍ସଟ ହେଉଛି ପୋଟଳକୁ ଇଂଲିଶରେ କ'ଣ କହିବା? ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ପିଲାମାନେ, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ।